ନବଗଠିତ ସାମାଜିକ ଅନୁଷ୍ଠାନ ବିସ୍ତାରିତ ଓଡ଼ିଶା ପକ୍ଷରୁ ଏକ ବାର୍ତ୍ତାବାହକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରଠାରେ ଆହୁତ ଏହି ସମ୍ମିଳନୀରେ ଅନୁଷ୍ଠାନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ବନ୍ଧୀୟ ସଂକ୍ଷିପ୍ତ ବିବରଣୀ ଉପସ୍ଥାପନ କରିବା ସହ ତାହାର ସଫଳ କାର୍ଯ୍ୟାନ୍ୱୟନ ପାଇଁ ନିର୍ଦ୍ଧାରିତ ସୁଚିନ୍ତିତ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ ସଭାପତି ଶ୍ରୀ ଗୁରୁକଲ୍ୟାଣ ମହାପାତ୍ର। ରାଜ୍ୟରେ ବହୁ ଅନୁଷ୍ଠାନ ଥିଲେ ମଧ୍ୟ ଏହି ସାମାଜିକ ସଂଗଠନର ଆଭିମୁଖ୍ୟ ଦୃଷ୍ଟିକ୍ଷେତ୍ରରେ ସ୍ୱତନ୍ତ୍ର ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ ତାର ଜାତୀୟ ଆବାହକ ଡକ୍ଟର ବିପିନ ବିହାରୀ ମିଶ୍ର। ସେ ପ୍ରକାଶ କରିଥିଲେ ଯେ ଏକ ମୂଲ୍ୟବୋଧ ଭିତ୍ତିକ ସମାଜ ପାଇଁ ଏହି ଅନୁଷ୍ଠାନ ଦିଗ୍ଦର୍ଶନ ପ୍ରଦାନ କରିବା ସହ ବିଭିନ୍ନ ସାମାଜିକ ସଂକଟର ନିରାକରଣ ପାଇଁ ଅବିରତି ଉଦ୍ୟମ କରିବ। ଏହି ଅବସରରେ ସାଧାରଣ ସମ୍ପାଦକ ଗୋଲକ ବିହାରୀ ସିଂହ ପ୍ରକାଶ କରିଥିଲେ ଏହି ଅନୁଷ୍ଠାନ ରାଜ୍ୟର ଉଚ୍ଚାଙ୍ଗ ଇତିହାସ ତଥା ପରମ୍ପରା ପ୍ରତି ପ୍ରବାସୀ ଓଡ଼ିଆମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ତାର ସାଂସ୍କୃତିକ ବିବିଧତାକୁ ଫଳପ୍ରଦ ଭାବେ ଉପସ୍ଥିତ କରିବାର ସୁଯୋଗ ସୃଷ୍ଟି କରିବ। ଆସନ୍ତା ଓଡ଼ିଆ ନବବର୍ଷରୁ ଆରମ୍ଭ ହେଉଛି ବିସ୍ତାରିତ ଓଡ଼ିଶା। ମୁଖ୍ୟତଃ ଓଡ଼ିଶା ବାହାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱାଭିମାନ ସାଂସ୍କୃତିକ ଜାଗରଣ ଓ ପରସ୍ପର ମଧ୍ୟରେ ଓଡ଼ିଆ ଭାବରେ ଆଦାନ ପ୍ରଦାନକୁ ଭିତ୍ତି କରି ଓଡ଼ିଆ ସମାଜକୁ ଅଗ୍ରଗାମୀ କରିବା ଲକ୍ଷ୍ୟ ନେଇ କେତେଜଣ ଅଭିଜ୍ଞ ସାମାଜିକ କର୍ମୀ ସଂକଳ୍ପବଦ୍ଧ ଭାବେ ଆରମ୍ଭ କରିଛନ୍ତି ଏହି ସାମାଜିକ ଅନୁଷ୍ଠାନ। ଏହି ଅନୁଷ୍ଠାନର କୌଣସି ରାଜନୈତିକ ସ୍ୱାର୍ଥ ହାସଲ ଆକାଂକ୍ଷା ନାହିଁ। ରାଜ୍ୟ ବାହାରେ ବିଭିନ୍ନ ରାଜ୍ୟ ତଥା ଦେଶରେ ଥିବା ଓଡ଼ିଆ ସମାଜ ସହିତ ନିବିଡ଼ ଭାଗବତ ସମ୍ପର୍କ ରଖି ଉଭୟ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସହଯୋଗରେ ସେମାନଙ୍କର ସମସ୍ୟା ସମାଧାନ ପାଇଁ ଏକ ସଂଗଠନ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ସେମାନେ ଏକ ପ୍ରେସ୍ ମିଟ୍ରେ ମତ ରଖିଥିଲେ। ବିସ୍ତାରିତ ଓଡ଼ିଶା ସାର୍ କ'ଣ ଆଜିର ପ୍ରେସ୍ ମିଟ୍ର ଲକ୍ଷ୍ୟ ରହିଛି? ବିସ୍ତାରିତ ଓଡ଼ିଶାର କ'ଣ କାର୍ଯ୍ୟକ୍ରମ ସବୁ? ବିସ୍ତାରିତ ଓଡ଼ିଶା ଆଜି ପୃଥିବୀରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ପ୍ରବାସୀ ଓଡ଼ିଆ ଏବଂ ଓଡ଼ିଶାରେ ବସବାସ କରୁଥିବା ଲୋକଙ୍କର କିଛି ଭଲ କାମ କରିବା ପାଇଁ ଭଲ ମନ ନେଇ ବିସ୍ତାରିତ ଓଡ଼ିଶା ଗଠନ କରାଯାଇଛି। ଏଇଟା କନେକ୍ଟିଭିଟି ସମସ୍ତଙ୍କ ଭିତରେ କେମିତି ହେଇପାରିବ, ପୃଥିବୀ ସାରା ଓଡ଼ିଆ ଅର୍ଗାନାଇଜେସନ୍ ମାନଙ୍କ ପାଖରେ ପହଞ୍ଚିପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା ପାଇଁ ଏହାକୁ ଉଦ୍ୟମ କରିଛୁ। ଆଉ ଆମର 14 ଏପ୍ରିଲ ଏହି ବର୍ଷ ଆନୁଷ୍ଠାନିକ ଭାବେ ଗୋଟେ ମୁଖପାତ୍ର ମଧ୍ୟ ତା'ର ଉନ୍ମୋଚିତ ହେବ, ଯେଉଁଥିରେ ଆମେ ସମଗ୍ର ବିଶ୍ୱର ଓଡ଼ିଆମାନଙ୍କୁ ଆହ୍ୱାନ କରିବୁ ଯେ କୌଣସି ପ୍ରକାରର ସାମାଜିକ କାର୍ଯ୍ୟକ୍ରମ, ସାମାଜିକ ଉନ୍ନତି କରିବା ପାଇଁ, ଓଡ଼ିଶାର ଉନ୍ନତି ପାଇଁ କାମ କରିବା ପାଇଁ, ଓଡ଼ିଆମାନଙ୍କ ପାଇଁ ଭଲ ପାଇବା କାମ କରିବା, ଏବଂ ଯେତେ ପୁରୁଣା ସଂସ୍କୃତି ଆମର ରହିଛି ତାକୁ କେମିତି ଆଗକୁ ଅଣାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା ପାଇଁ ବିସ୍ତାରିତ ଓଡ଼ିଶା ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।